ଭାଇ କ'ଣ କ'ଣ ବିକୁଛନ୍ତି? ଆଜ୍ଞା ଭୁଇଁନିମ କଲରା ବେଲପତ୍ର ତୁଳସୀ ପତ୍ର ତ୍ରିଫଳା ଆଉ ଅର୍ଜୁନ ଛାଲି ମାଣ୍ଡିଆ ମିଶ୍ରି ଦହିଚଲା ଗଜାମୁଗ ବୁଟ ସାଲାଡ଼। ଟାଇମ୍ କେତେଟା ବେଳକୁ? ସକାଳ 6ଟାରୁ 12ଟା। ଆମର ସ୍ଥାନଟା କ'ଣ? ସ୍ଥାନଟା ମେଡ଼ିକାଲ ଗ୍ରାଉଣ୍ଡ ବ୍ୟାକ୍ ସାଇଡ୍ ବ୍ରହ୍ମପୁର ବ୍ରହ୍ମପୁର ମେଡ଼ିକାଲ ଗ୍ରାଉଣ୍ଡ ପଛପଟେ ପଛପଟେ। ଆଡ୍ରେସଟା ଏରିଆ ନାଁ? ଏରିଆ ନାଁଟା ହେଉଛି ଆମର ସିଦ୍ଧାର୍ଥ ନଗର ଛକ। ସକାଳ 6ଟାରୁ ଆରମ୍ଭ କରୁଛୁ, 6ଟାରୁ 8ଟା 9ଟା। देखिए भाई ये सब आसवे सब प्रकार जूस मिलूँ। अर्जुन छेली कुआ था और कलरा जूस दही भूसी और मांडिया मांडिया दही मिसिक बिक्री कर भाई। ये दही मांडिया घोल टी गले कौन कौन मिसिक कर दही टिके लुण टिके एड्रेस ठीक कहते फर्स्ट